କାର୍ତ୍ତିକ ମାସ ପାଇଁ ବିନା ପିଆଜ ରସୁଣରେ ଝୁଡ଼ଙ୍ଗକୁ ଥରେ ଏଇ ନୂଆ ଉପାୟରେ ବନାନ୍ତୁ। ଦେଖିବେ, ଭାତ ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜକୁ ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ଏଇ ସୁଆଦିଆ ତରକାରୀ ବନାଇବା ପାଇଁ ଏଇଠି ମୁଁ ନେଇଛି 250 ଗ୍ରାମର କଷି ଝୁଡ଼ଙ୍ଗ। ଝୁଡ଼ଙ୍ଗ କଷି ଥିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗେ। ଯଦି ବେଶୀ ମଞ୍ଜି ହେଇଯାଇଥିବ, ତାହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ପ୍ରଥମେ ଝୁଡ଼ଙ୍ଗକୁ ଏକାଠି କରି ଧରିବା, ତାପରେ ଆମେ କାଟିବା। ଏଇ ଉପାୟରେ କାଟିଲେ କମ୍ ସମୟରେ ବେଶୀ ଝୁଡ଼ଙ୍ଗକୁ କାଟିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ଝୁଡ଼ଙ୍ଗକୁ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ତାହେଲେ ଆମେ ସମସ୍ତେ ଝୁଡ଼ଙ୍ଗର ବିଭିନ୍ନ ପ୍ରକାରର ନାମ ଜାଣିପାରିବୁ। ଏତିକି ଝୁଡ଼ଙ୍ଗ ସହିତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ଟିକେ ଲମ୍ବା ଆଉ ପତଳା କାଟିବା। ତରକାରୀରେ ବହୁତ ଜଲ୍ଦି ସିଝିଯିବ, ଦେଖିବା ପାଇଁ ଭଲ ଲାଗିବ। ଆଳୁ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଏତିକି ଝୁଡ଼ଙ୍ଗ ଆଳୁ ପାଇଁ ଗୋଟେ ବଡ଼ ସାଇଜ୍ର ଦେଶୀ ଟମାଟୋ ନେବା। ଟମାଟୋ ଟିକେ ଖଟା ରହିଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ, ତରକାରୀ ବନାଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ଯଦି ଆପଣମାନେ ବିନା ପିଆଜ ରସୁଣ ତରକାରୀରେ ଘିଅ ପସନ୍ଦ କରୁଥିବେ, ତାହେଲେ ଘିଅ ଦେବେ। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚରୁ ବି କମ୍ କଳା ଜିରା ଦେବା। କଳା ଜିରା ଦେଲେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନଙ୍କ ପାଖରେ କଳା ଜିରା ନଥିଲେ ସାଧା ଜିରା ବି ଦେଇପାରିବେ। ଜିରା ଫୁଟିଯିବା ପରେ ପ୍ରଥମେ କାଟି ରଖିଥିବା ଆଳୁକୁ ଦେବା। ଆଳୁ ଝୁଡ଼ଙ୍ଗକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଆଳୁକୁ ତରକାରୀରେ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସେଥିପାଇଁ ଆଳୁକୁ ଭାଜିବା ସମୟରେ ପ୍ରଥମେ ଆମେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି 2ରୁ 3 ମିନିଟ୍ କଭର କରିବା, ଯାହାଦ୍ୱାରା ଆଳୁ ଟିକେ ସିଝିଯିବ। 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆଳୁ ଭାଜି ଟିକେ ଲାଲ କଲର ହେଇଯାଇଛି ଆଉ ଆଳୁ ବି ଆମର ପାଖାପାଖି 80% ସିଝି ଯାଇଛି। ପ୍ରଥମେ ଆମେ ଆଳୁକୁ ଏତିକି ସିଝେଇବା, ତାପରେ କାଟି ରଖିଥିବା ଝୁଡ଼ଙ୍ଗକୁ ଦେବା। ପ୍ରଥମରୁ ଝୁଡ଼ଙ୍ଗକୁ ଆଳୁ ସହିତ ଦେଲେ ଝୁଡ଼ଙ୍ଗ ବେଶୀ ସିଝିଯିବ। ଝୁଡ଼ଙ୍ଗ ଦେବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି କେବଳ 2 ମିନିଟ୍ କଭର କରିବା, ଯାହାଦ୍ୱାରା ଝୁଡ଼ଙ୍ଗ ଭାଜିବା ସହିତ ହାଲକା ସିଝିଯିବ। ଏଠି 2 ମିନିଟ୍ ମୁଁ କଭର କରିଥିଲି, କିନ୍ତୁ କ୍ୟାମେରା ବନ୍ଦ ହେଇଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରିନାହିଁ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ଭାଜି ଯାଇଛି, ହାଲକା ସିଝି ଯାଇଛି। ଏବେ ଆମେ ଝୁଡ଼ଙ୍ଗ ଆଳୁ ଭଜାକୁ ବାହାରକୁ ବାହାର କରି ଆଣିବା। ଏବେ ଚାଲନ୍ତୁ, ତରକାରୀ ପାଇଁ ମସଲା ବନାଇବା। ଗୋଟେ ଛୋଟ ଚାମଚ କଞ୍ଚା ଧନିଆ, ଅଧା ଛୋଟ ଚାମଚ କଞ୍ଚା ଜିରା, ଅଧା ଇଞ୍ଚର ଅଦା, ରାଗ ପାଇଁ ଦୁଇଟି କଞ୍ଚା ଲଙ୍କା, ତା ସହିତ 2 ଚାମଚ କୋରା ନଡ଼ିଆ। ଖଣ୍ଡ ନଡ଼ିଆ ବି ଦେଇପାରିବେ। ଯଦି ନଡ଼ିଆ ନଥିବ, ନଡ଼ିଆ ବଦଳରେ 2 ଚାମଚ ଭଜା ଚିନାବାଦାମ ବି ଦେଇପାରିବେ। ଗୋଟେ ଛୋଟ ଚାମଚ ଧଳା ରାଶି। ଯଦି ଧଳା ରାଶି ନଥିବ, ଧଳା ରାଶି ବଦଳରେ ଗୋଟେ ଛୋଟ ଚାମଚ ପୋସ୍ତ ଦେଇପାରିବେ। 250 ଗ୍ରାମ ଝୁଡ଼ଙ୍ଗ ପାଇଁ ମୁଁ ଏତିକି ମସଲା ବ୍ୟବହାର କଲି। ଯଦି ଆପଣମାନେ ଝୁଡ଼ଙ୍ଗ ଅଧିକ ଦେବେ, ସେଇ ହିସାବରେ ମସଲା ଅଧିକ ଦେବେ। 4-5 ଚାମଚ ପାଣି ଦେଇ ମସଲାକୁ ଚିକଣ କରି ବାଟି ଆଣିବା। ଏବେ ଆମ ରେଡ଼ି ହେଇଗଲା ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା। ଚାଲନ୍ତୁ, ତରକାରୀ ବନାଇବା ଷ୍ଟାର୍ଟ କରିବା। ସେଇ କଢ଼େଇକୁ ଗରମ କରି 2 ଛୋଟ ଚାମଚ ତେଲ ଦେବା। ଅଧିକ ତେଲ ଦେବେ ନାହିଁ, ନଡ଼ିଆ ଆଉ ଧଳା ରାଶିରୁ ତେଲ ବାହାରିବ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 2-3 ପିଞ୍ଚ ହିଙ୍ଗୁ ଦେବା। ବିନା ପିଆଜ ରସୁଣ ତରକାରୀରେ ଅଳ୍ପ ହିଙ୍ଗୁ ଦେଲେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସେ। ଜିରା ତେଲରେ ଫୁଟିଯିବା ପରେ ବାଟି ନେଇଥିବା ମସଲାକୁ ଦେବା। ଗ୍ରାଇଣ୍ଡର ଜାର ଥୋଇ 4-5 ଚାମଚ ପାଣି ଦେବା। ମସଲାକୁ ଟିକେ ଗୋଳେଇ ନେବା। ଏବେ ମସଲାରେ କେବଳ ମସଲା ପାଇଁ ଅଳ୍ପ ଲୁଣ ଦେବା। ଝୁଡ଼ଙ୍ଗ ଆଳୁ ଭାଜିବା ସମୟରେ ଝୁଡ଼ଙ୍ଗ ଆଳୁ ପାଇଁ ଲୁଣ ଦେଇଥିଲେ। ଅଧା ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ତରକାରୀରେ ଭଲ କଲର ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ପାଇଁ ଦୁଇଟି କଞ୍ଚା ଲଙ୍କା ଆମେ ମସଲାରେ ବାଟି ନେଇଥିଲେ। ଏବେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାକୁ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ତାମାନେ ଆମର ମସଲା ଭଲ ଭାବରେ କଷି ଯାଇଛି। ମସଲା କଷିଯିବା ପରେ ଆମେ ନେଇଥିବା ଟମାଟୋକୁ ଦେବା। ମସଲା ସହିତ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ କଭର କରି କଷିବା, ଯାହାଦ୍ୱାରା ଟମାଟୋ ବହୁତ ଜଲ୍ଦି ନରମ ହେଇଯିବ। 3 ମିନିଟ୍ ପରେ ଏଠି ଦେଖନ୍ତୁ, ଟମାଟୋ ପୁରା ନରମ ହେଇଯାଇଛି, ମସଲା ସହିତ ଭଲ ଭାବରେ କଷି ଯାଇଛି। ଟମାଟୋ ମସଲା ଭଲ ଭାବରେ କଷିଯିବା ପରେ ଆମେ ଭାଜି ରଖିଥିବା ଝୁଡ଼ଙ୍ଗ ଆଳୁକୁ ଦେବା। ଝୁଡ଼ଙ୍ଗ ଆଳୁକୁ ଦେଇ ମସଲା ସହିତ ଆଉ 2ରୁ 3 ମିନିଟ୍ କଷିବା, ଯାହାଦ୍ୱାରା ମସଲାର ଫ୍ଲେଭର ଝୁଡ଼ଙ୍ଗ ଆଳୁ ଭିତରକୁ ଆସିଯିବ। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ମସଲା ସହିତ ପୁରା ଲଟପଟ ହେଇଯାଇଛି। ଏଇ ତରକାରୀକୁ ଆମେ ଟିକେ ଲଟପଟିଆ କରିବା, ସେଥିପାଇଁ ଅଧା ଗ୍ଲାସ୍ ଗରମ ପାଣି ଦେବା। ଜମା ଥଣ୍ଡା ପାଣି ଦେବେ ନାହିଁ। ପାଣି ଦେବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖିବା। ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଥରେ ଫୁଟି ଆସିଲେ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆମେ ଫାଳେ ଟମାଟୋକୁ ଟିକେ ବଡ଼ ଖଣ୍ଡ କରି କାଟିକି ଦେବା। ଟମାଟୋକୁ ଏମିତି ବଡ଼ ଖଣ୍ଡ କରି କାଟିକି ଦେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ, ତା ଛଡ଼ା ତରକାରୀ ଦେଖିବା ପାଇଁ ସୁନ୍ଦର ଲାଗିବ। ଅଳ୍ପ କିଛି ଧନିଆ ପତ୍ର ଦେବା, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା। ସବୁ ଜିନିଷକୁ ଗଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି କେବଳ 4ରୁ 5 ମିନିଟ୍ କଭର କରିବା, ଯାହାଦ୍ୱାରା ଝୁଡ଼ଙ୍ଗ ଆଳୁ ସବୁ ଭଲ ଭାବରେ ସିଝିଯିବ, ସବୁ ମସଲାର ଫ୍ଲେଭର ଝୁଡ଼ଙ୍ଗ ଆଳୁ ଭିତରକୁ ଆସିଯିବ। 5 ମିନିଟ୍ ପରେ ଏଇଠି ଆମ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ। ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଝୁଡ଼ଙ୍ଗ ଆଳୁ ଆଉ ଶେଷରେ ଦେଇଥିବା ଟମାଟୋ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ତରକାରୀରେ ଘାଣ୍ଟି ନାହିଁ। ଝୋଳ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଝୁଡ଼ଙ୍ଗ ଆଳୁ ଭଲ ଭାବରେ ସିଝି ଯାଇଥିବ, କିନ୍ତୁ ଘାଣ୍ଟି ନଥିବ। ସେମିତି ରହିଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ଏବେ ଆମ ରେଡ଼ି ହେଇଗଲା ନୂଆ ପ୍ରକାରର ମସଲା ଦିଆ ବିନା ପିଆଜ ରସୁଣରେ ଝୁଡ଼ଙ୍ଗ ଆଳୁ ତରକାରୀ। ଆପଣମାନେ ବି ବନାନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।